ବନ୍ଦ ଘରୁ ମିଳିଲା ସ୍ତ୍ରୀର ମୃତଦେହ, ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତକ ହେଉଛନ୍ତି ଶୈଳେନ୍ଦ୍ରୀ ମହାନ୍ତି, ଗୁରୁତର ସ୍ୱାମୀ ହେଉଛନ୍ତି ଜୟସନ ମହାନ୍ତି। ଉଭୟ ଦମ୍ପତି ଶିକ୍ଷକ ଶିକ୍ଷୟତ୍ରୀ ଭାବେ କାମ କରୁଥିଲେ। ଜୟସନ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଶ୍ରୀ ଶୈଳେନ୍ଦ୍ରୀ ଜିଲ୍ଲା ବାହାରେ ଶିକ୍ଷକତା କରନ୍ତି। ବନ୍ଦ ଘରୁ ଶୈଳେନ୍ଦ୍ରୀଙ୍କ ମୃତଦେହ ମିଳିଥିବା ବେଳେ ଜୟସନ ଗୁରୁତର ହୋଇଛନ୍ତି। ଜୟସନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି ଆତ୍ମହତ୍ୟା ଉଦ୍ୟମ କରିବାର କାରଣ ଜଣାପଡ଼ିନଥିବା ବେଳେ ଅନ୍ଲାଇନ୍ ମନି ଗେମ୍ ନେଇ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଏଭଳି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ହସ ଖୁସିରେ ଚାଲିଥିବା ସଂସାରରେ ଏପରି ଘଟଣା ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ସାନ ଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।